ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଚନ୍ଦନ ମୋରାଲ ଟକ୍ସ ବା ଚିନ୍ତା ଗଳ୍ପକୁ। ଆଜିର କଥା ହେଉଛି ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଏକ ସୁନ୍ଦର ଗଳ୍ପକୁ ଆଧାରିତ କରି ମୁଁ ଏ ତଥ୍ୟକୁ ପ୍ରମାଣିତ କରିବାକୁ ଯାଉଛି। ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ସୁଉଚ୍ଚ ପାହାଡ଼ରୁ କଳ କଳ ନାଦ କରି ବହି ଆସୁଛି ଚିରଚଞ୍ଚଳା ଝରଣା। ଝରଣାର ବିପୁଳ ଜଳରାଶି ମନୁଷ୍ୟ ସମେତ ଇତର ଜୀବଜନ୍ତୁଙ୍କ ଜୀବନ ଧାରଣର ଅନ୍ୟତମ ଉତ୍ସ। ବିଶେଷ କରି ବନ୍ୟଜନ୍ତୁଙ୍କର ତୃଷା ନିବାରଣର ପ୍ରମୁଖ ଆଧାର। ଏକଦା ମୃଗ ଶାବକଟିଏ ପାହାଡ଼ର ପାଦଦେଶରେ ପରମ ତୃପ୍ତିରେ ଜଳପାନ କରୁଥିବା ସମୟରେ ପାହାଡ଼ର ଶିଖରରୁ ମହାବଳ ବାଘର ଦୃଷ୍ଟି ତା ଉପରେ ପଡ଼ିଲା। ଆଖି ପିଛୁଳାକେ ଆସି ମୃଗ ଶାବକ ସମ୍ମୁଖରେ ଉଭା ହେଲା। ମହାବଳକୁ ଏତେ ନିକଟରେ ଦେଖି ମୃଗ ଶାବକଟି ପିଣ୍ଡରୁ ପ୍ରାଣ ନିଷ୍କ୍ରାନ୍ତ ହେବା ପରି ଅନୁଭବ କଲା। ବାଘ ତାକୁ ମାରିବାକୁ ଉଦ୍ୟତ ହେବା ସମୟରେ ସେ ଭୟାତୁର ଥାଇ ମଧ୍ୟ ପ୍ରବଳ ସାହସ ସଞ୍ଚୟ କରି କହିଲା, "ମୋତେ ଖାଇବା ପୂର୍ବରୁ ଦୟାକରି ମୋ କଥା ଟିକେ ଶୁଣ। ତୁମ ଉଦର ତୁଳନାରେ ମୋ ଶରୀର ଏତେ କ୍ଷୁଦ୍ର ଯେ ମୋ ମାଂସରେ ତୁମର କ୍ଷୁଧା ମେଣ୍ଟିବ ନାହିଁ। ଦ୍ୱିତୀୟତଃ, ମୁଁ ତୁମର କି କ୍ଷତି କରିଛି ଯେ ଏ ବନ ପ୍ରଦେଶରେ ଏତେ ବଡ଼ ବଡ଼ ଜୀବ ଥାଉ ଥାଉ ମୋତେ ମାରିବାକୁ ତତ୍ପର ହେଉଛ?" ବାଘଟି ଟିକେ ଘାବରେଇ କହିଲା ଯେ, "ତୁ ଏ ଝରଣାର ଜଳ ଗୋଳିଆ କଲୁ, ଯେଉଁଥିପାଇଁ ମୁଁ ନିର୍ମଳ ଜଳପାନରୁ ବଞ୍ଚିତ ହେଲି।" ମୃଗ ଶାବକ କହିଲା, "ତୁମେ କ'ଣ ବୁଦ୍ଧିଭ୍ରଷ୍ଟ ହୋଇଛ? ପାହାଡ଼ର ନିମ୍ନ ଦେଶରେ ମୁଁ ଜଳପାନ କରୁଥିଲି, ତୁମେ ପାହାଡ଼ର ଅଗ୍ରଭାଗରେ ଥିଲ। ମୁଁ ଯଦି ଗୋଳିଆ କରିଥାଏ, ସେଇ ଗୋଳିଆ ପାଣି ସ୍ରୋତର ପ୍ରତିକୂଳରେ ଯାଇ ତୁମ ପାଖରେ ପହଞ୍ଚିଲା କିପରି?" ବାଘ କିଛି କ୍ଷଣ ନୀରବରେ ରହି କହିଲା, "ତୁ ନ କରିଥିଲେ ତୋ ମା କରିଥିବ, ତେଣୁ ମୁଁ ତୋତେ ଖାଇବି।" ବିଚରା ମୃଗ ଶାବକ ଶାନ୍ତ ଭାବରେ ଉତ୍ତର ଦେଲା, "ତୁମେ ଯେତେବେଳେ ମୋତେ ଖାଇବା ପାଇଁ ସିଦ୍ଧାନ୍ତ ନେଇସାରିଛ, ମୋ କଥାରେ ତ ତୁମେ ଏଥିରୁ କ୍ଷାନ୍ତ ହେବ ନାହିଁ। ତେବେ ଏ ବାହାନା କାହିଁକି? ମୋତେ ଖାଇପାର। ବଡ଼ ଲୋକକୁ କ'ଣ ଉତ୍ତର ଅଛି?" ମୃଗ ଶାବକମାନେ ଯେତେ ଚିତ୍କାର କରି ବନଭୂମି ପ୍ରକମ୍ପିତ କଲେ ମଧ୍ୟ ମହାବଳମାନଙ୍କ କବଳରୁ ନିସ୍ତାର ପାଆନ୍ତି ନାହିଁ। ଆଜି ବି ଜୋର ଜାର ମୁଲକ ତାର ନ୍ୟାୟ ସର୍ବତ୍ର ପରିଦୃଷ୍ଟ। ଦୁର୍ବଳ ଉପରେ ସବଳର ଅତ୍ୟାଚାର ଯୁଗେ ଯୁଗେ ରହି ଆସିଅଛି। ଏହି କାହାଣୀଟି ସମାଜର ଏକ କଠୋର ସତ୍ୟକୁ ଦର୍ଶାଉଛି ଯେ ଜୋର ଯାର ମୁଲକ ତାର। ଜଣେ ଶକ୍ତିଶାଳୀ ବ୍ୟକ୍ତି ନିଜ ସ୍ୱାର୍ଥ ହାସଲ ପାଇଁ କିପରି ଜଣେ ନିରୀହ ବ୍ୟକ୍ତି ଉପରେ ମିଥ୍ୟା ଦୋଷ ଲଦି ଦିଏ, ତାର ବାଘ ଓ ହରିଣ ଛୁଆ ମାଧ୍ୟମରେ ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଧନ୍ୟବାଦ।